ନମସ୍କାର ପରିଣୀତାକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା କୁର୍ତ୍ତି ଆଉ ଲେଗିନ୍ସ ବିଷୟରେ। କେଉଁ କୁର୍ତ୍ତି ସହ କେମିତି ଲେଗିନ୍ସ ଆପଣ ମ୍ୟାଚ୍ କରିକି ପିନ୍ଧିପାରିବେ, କୁର୍ତ୍ତି ଆଉ ଲେଗିନ୍ସର କଲର୍ କମ୍ବିନେସନ୍, ଆଉ କୁର୍ତ୍ତି ଆପଣଙ୍କୁ କେମିତି କମ୍ଫର୍ଟେବଲ୍ ଲାଗିବ, କେଉଁ କେଉଁ ଜାଗାରେ ଆପଣ କୁର୍ତ୍ତି ପିନ୍ଧିପାରିବେ। ଫାର୍ଷ୍ଟ ହେଲା କୁର୍ତ୍ତି ବହୁତ ହି କମ୍ଫର୍ଟେବୁଲ୍, ଆପଣଙ୍କର ଲେଗିନ୍ସ ସାଙ୍ଗରେ ବହୁତ ହି କମ୍ଫର୍ଟେବୁଲ୍। ଆପଣ ମନ୍ଦିର ହେଉ କି ଆପଣଙ୍କର କିଛି ପୂଜା ଫେଷ୍ଟିଭାଲ୍ ଥାଉ, ସତ୍ୟନାରାୟଣ ପୂଜାଟେ ହେଲା, ଶାଦଖିଆ ହେଲା, ଆପଣ ସେଇଥିରେ କୁର୍ତ୍ତି ସହ ଲେଗିନ୍ସ ପିନ୍ଧିପାରିବେ। ଆଉ ଗୋଟେ ଆପଣଙ୍କର ରହିଛି, ଯଦି ଆପଣ ପ୍ରେଗନେଣ୍ଟ ଥାଆନ୍ତି, ଆପଣ ହସ୍ପିଟାଲ ଯାଉଛନ୍ତି, ପ୍ରେଗନେଣ୍ଟ ଅଛନ୍ତି ମାନେ ତ ଆପଣ ହସ୍ପିଟାଲ ଚେକଅପ୍ ପାଇଁ ଯାଉଥିବେ, ବାହାରକୁ କେତେବେଳେ ଯାଉଥିବେ ବୁଲାବୁଲି ପାଇଁ, ତ ଆପଣ କୁର୍ତ୍ତି ସହ ଲେଗିନ୍ସ ପିନ୍ଧିପାରିବେ। ଆଉ ଆପଣଙ୍କର ରହିଲା, ଯେତେବେଳେ ଆପଣ ଟ୍ରାଭେଲିଂ କରୁଛନ୍ତି, କେତେବେଳେ ବାହାରକୁ କୁଆଡ଼େ ଯାଉଛନ୍ତି, ଆଉ ଆମର ପିକନିକ୍ ହେଲା, କିଛି ଆଉଟିଂରେ କୁଆଡ଼େ ଯାଉଛନ୍ତି, ଆପଣ କୁର୍ତ୍ତି ସହ ଲେଗିନ୍ସ ପିନ୍ଧିପାରିବେ। ଯଦି ଆପଣ ଅଫିସ୍ ଯାଉଛନ୍ତି, ଅଫିସ୍ ଯଦି ଯାଉଛନ୍ତି ଆପଣ କୁର୍ତ୍ତି ଆଉ ଲେଗିନ୍ସ ବହୁତ ହି ଆପଣଙ୍କୁ ପ୍ରଫେସନାଲ୍ ଲାଗିବ, ଆପଣ ଅଫିସ୍ ୱେରିଂ କୁର୍ତ୍ତି ପିନ୍ଧିକି ଯାଇପାରିବେ। ଅଫିସ୍ ଯେତେବେଳେ ଅଫିସ୍ ପାଇଁ ଆପଣ କୁର୍ତ୍ତି ଚଏସ୍ କରୁଛନ୍ତି, ତ ଆପଣ ଲେଗିନ୍ସ ଆଙ୍କେଲ୍ ବାଲା ଲେଗିନ୍ସ, ଯେଉଁ ଆଙ୍କେଲ୍ ଲେନ୍ଥର ଲେଗିନ୍ସ ରହିଛି, ଆପଣ ସେଇଟା ଚଏସ୍ କରନ୍ତୁ। ଯେଉଁ ଗୋଇଠି ପର୍ଯ୍ୟନ୍ତ ଯେଉଁ ଲେଗିନ୍ସ ଆମର ଅଛି ସେଇଟା ଆପଣ ଚୁଜ୍ କରନ୍ତୁ, ସେଇଟା ଆପଣ ୟୁଜ୍ କରନ୍ତୁ। ଏଇ ଥିଲା କୁର୍ତ୍ତି ଆଉ ଲେଗିନ୍ସକୁ ନେଇକି କିଛି କଥା। ଆପରେ ଆମେ ଆସିବା ଲେଗିନ୍ସ। ଆଗରୁ କ'ଣ ହେଉଥିଲା ନା, ଖାଲି ବ୍ଲାକ୍ କଲର୍ ଲେଗିନ୍ସ ଥିଲା, ତ ସେଇଟା ଆପଣ ଯେଉଁଥିରେ ବି ଆମ ବ୍ଲାକ୍ ତ ମ୍ୟାକ୍ସିମମ୍ ସବୁ କଲର୍ର କୁର୍ତ୍ତି ସହ ୟୁଜ୍ ହେଇଯାଏ, ତ ଆମେ ସେଇଟା ୟୁଜ୍ କରୁଥିଲୁ। ଏବେ ତ ବହୁତ ଟାଇପ୍ର ଲେଗିନ୍ସ ଆସିଲାଣି, ଆମର ଯେଉଁ ଅଛି ଆମର ଯେଉଁ ପ୍ରିଣ୍ଟେଡ୍ ବାଲା ଲେଗିନ୍ସ ଅଛି, ହାଇ ୱେଷ୍ଟ ବାଲା ଲେଗିନ୍ସ ଅଛି, ଆଉ ବିଭିନ୍ନ ଟାଇପ୍ର ଆଙ୍କେଲ୍ ଲେନ୍ଥର ଲେଗିନ୍ସ ଅଛି, କାପ୍ରି ଲେଗିନ୍ସ, ବହୁତ ଟାଇପ୍ର ଲେଗିନ୍ସ ଅଛି। ଲେଦର୍ ବାଲା ବି ଆସୁଛି, ଯେଉଁ ପାର୍ଟି ୱେର୍ ମାନେ ଟିକେ ହାଇ ସୋସାଇଟିରେ ଯେଉଁଟା ଚାଲୁଛି, ସେଇଭଳିଆ ଆମର ବହୁତ ଟାଇପ୍ର ଲେଗିନ୍ସ ଅଛି। ତ ଆମେ କେଉଁ ଟାଇପ୍ର ଲେଗିନ୍ସ ସହ କେମିତି କୁର୍ତ୍ତି ପିନ୍ଧିବା ମୁଁ ସେଇଟା ଆଜି କହିବି। ତ ଆପଣ ହ୍ୱାଇଟ୍ କଲର୍ର କୁର୍ତ୍ତି ସହ ସବୁ କଲର୍ର ଲେଗିନ୍ସ ୟୁଜ୍ କରିପାରିବେ। ତ ହ୍ୱାଇଟ୍ ସହ ବ୍ଲାକ୍ ଚାଲିବ, ହ୍ୱାଇଟ୍ ସହ ଆପଣ ମେରୁନ୍ ପିନ୍ଧିପାରିବେ, ହ୍ୱାଇଟ୍ ସହ ପିଙ୍କ୍, ଏମିତି ସବୁ ପିନ୍ଧିପାରିବେ। ତ ଗୋଟେ କଥା, କୁର୍ତ୍ତି ଆଉ ଲେଗିନ୍ସ ଯେତେବେଳେ ଆପଣ ଚଏସ୍ କରୁଛନ୍ତି, ଗୋଟେ କଥା ଧ୍ୟାନକୁ ରଖିବେ, ଯେଉଁ କୁର୍ତ୍ତିଟା ଆପଣ ୟୁଜ୍ କରୁଛନ୍ତି ସେ କୁର୍ତ୍ତିରେ କିଛି ପ୍ରିଣ୍ଟ ଥିବ, ସେ ପ୍ରିଣ୍ଟର ସବୁଠୁ କମ୍ ଯେଉଁଟା ଆପଣଙ୍କର ୟୁଜ୍ ହେଇଥିବ, ଯେଉଁ କଲର୍ଟା ୟୁଜ୍ ହେଇଥିବ, ମାନେ ନିଅନ୍ତୁ ଗୋଟେ ହ୍ୱାଇଟ୍ କଲର୍ କୁର୍ତ୍ତି ରହିଛି, ହ୍ୱାଇଟ୍ କଲର୍ କୁର୍ତ୍ତି ଉପରେ ବ୍ଲାକ୍ ରେଡ୍ ଏମିତି କିଛି ଆପଣଙ୍କର ହେଇଛି, କିଛି ପ୍ରିଣ୍ଟ ହେଇଛି, କିଛି ଫ୍ଲାୱାର୍ କିଛି ଅଛି, ଆପଣ ସେଇଥିରେ ସେଇ ପ୍ରିଣ୍ଟର ଯେଉଁ କଲର୍ ଥିବ ଆପଣ ସେଇ ଅନୁସାରେ ଆପଣଙ୍କର ଲେଗିନ୍ସଟା ଚଏସ୍ କରିବେ। ଯେଉଁଟା କମ୍ ୟୁଜ୍ ହେଇଥିବ ସେଇ କଲର୍ ଆପଣ ୟୁଜ୍ କରନ୍ତୁ। ଯଦି ହ୍ୱାଇଟ୍ କଲର୍ ଉପରେ ବ୍ଲାକ୍ କି ରେଡ୍ କଲର୍ର ପ୍ରିଣ୍ଟ ଅଛି, ତାହେଲେ ଆପଣ ବ୍ଲାକ୍ କି ରେଡ୍ ଏଇ ଭିତରୁ ଯେଉଁଟା ହେଲେ ଚଏସ୍ କରିବେ, କିନ୍ତୁ ହ୍ୱାଇଟ୍ କଲର୍କୁ କରିବେ ନାହିଁ, କାରଣ ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଚ୍ ହେଇଯିବ, ଜମା ଭଲ ଲାଗିବନି। ଯଦି ଆପଣ ପୂଜା କି ରହିଛି କି ଅଲଗା କିଛି ଇଏରେ ହ୍ୱାଇଟ୍ ସାଙ୍ଗରେ କୁର୍ତ୍ତା ସାଙ୍ଗରେ ହ୍ୱାଇଟ୍ ପ୍ୟାଣ୍ଟ ୟୁଜ୍ କରୁଛନ୍ତି, ତାହେଲେ ଭଲ, ସେଇଟା କୁର୍ତ୍ତି ଲେଗିନ୍ସରେ କିନ୍ତୁ ଭଲ ଲାଗେନି। ଆଉ ଗୋଟେ ଆପଣଙ୍କର ରହିଛି ଫେବ୍ରିକ୍, ସେମ୍ ଫେବ୍ରିକ୍ର ଆପଣ ୟୁଜ୍ କରନ୍ତୁ। ଯଦି ଆପଣ କଟନ୍ କୁର୍ତ୍ତି ୟୁଜ୍ କରୁଛନ୍ତି, କଟନ୍ର ଲେଗିନ୍ସ ଆପଣ ୟୁଜ୍ କରନ୍ତୁ। ଯଦି ଆପଣ ସିନ୍ଥେଟିକ୍ର କୁର୍ତ୍ତି ୟୁଜ୍ କରୁଛନ୍ତି, ତାହେଲେ ଆପଣ ସିନ୍ଥେଟିକ୍ର ଲେଗିନ୍ସ ୟୁଜ୍ କରନ୍ତୁ। କଟନ୍ କୁର୍ତ୍ତି ସାଙ୍ଗରେ କେବେ ବି କ୍ରେପ୍ର ସିନ୍ଥେଟିକ୍ର ଏମିତି କମ୍ବିନେସନ୍ ବନେଇବେନି, ଏଇଟା ବହୁତ ହି ଅଜୀବ ଲାଗେ, ଭଲ ଲାଗିବନି ଆପଣଙ୍କୁ। ତ ଆପଣ ସବୁବେଳେ ଫେବ୍ରିକ୍କୁ ଧ୍ୟାନରେ ରଖିବେ, ଯେଉଁ ଫେବ୍ରିକ୍ର ଯେଉଁ କପଡ଼ାର ଆପଣ କୁର୍ତ୍ତି କିଣିବେ ସେହି କପଡ଼ାର ଆପଣ ଲେଗିନ୍ସ କିଣିବେ। ତ ଇଏ ଥିଲା କୁର୍ତ୍ତି ଆଉ ଲେଗିନ୍ସର କିଛି କଥା। ଆଉ ଆଉ ଗୋଟେ କଥା, ଯେତେବେଳେ ଆପଣ କୁର୍ତ୍ତି କିଣୁଛନ୍ତି ଟିକେ ଲୁଜ୍ କୁର୍ତ୍ତି କିଣନ୍ତୁ, କାରଣ ଆମର ଯେଉଁ ଲେଗିନ୍ସ ଅଛି ଟିକେ ଷ୍ଟ୍ରେଚେବୁଲ, ତ ଷ୍ଟ୍ରେଚେବୁଲ ଲେଗିନ୍ସ ନିହାତି ଭାବରେ ଟାଇଟ୍ ହେବ ଆମକୁ। ଟାଇଟ୍ ଆଉଟଫିଟ୍ ସହ ଆପଣ ଟିକେ କୁର୍ତ୍ତି ଲୁଜ୍ ଚଏସ୍ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଙ୍କେଲ୍ ବାଲା ଯେଉଁ ଆମର ଲେଗିନ୍ସ ରହିଛି, ତା କୁର୍ତ୍ତି ସାଙ୍ଗରେ ବହୁତ ଫ୍ୟାସନେବୁଲ୍ ଲାଗେ, ବହୁତ ଗୋଟେ ଭଲ ଆଟ୍ରାକ୍ଟିଭ୍ ଗର୍ଜିୟସ୍ ଲୁକ୍ ଦିଏ, ଆପଣ ସେଇଟା ଟ୍ରାଏ କରିପାରିବେ। ଯଦି ଆପଣଙ୍କର ଟମି ଏରିଆ ଟିକେ ଅଧିକା ଅଛି, ଆପଣ ହାଇ ୱେଷ୍ଟ ବାଲା ଲେଗିନ୍ସ ୟୁଜ୍ କରନ୍ତୁ, ଲେଗିନ୍ସ ଟ୍ରାଏ କରନ୍ତୁ ଆପଣ ହାଇ ୱେଷ୍ଟ ବାଲା, ତ ଆପଣ ପେଟକୁ କିଛି ମାତ୍ରାରେ ଲୁଚେଇ ପାରିବେ, ବେଶୀ ଉପରକୁ ଦେଖାଯିବନି, ଆପଣଙ୍କର ଯେଉଁ ପେଟ ରହିଛି ସେଇଟା ବେଶୀ ଉପରକୁ ଦେଖାଯିବନି। ଆଉ ଗୋଟେ କଥା ରହିଲା, କୁର୍ତ୍ତିର ଯେଉଁ ରହିଛି ଆମର ପ୍ଲେନ୍ ଆଉ ପ୍ରିଣ୍ଟ, ଏଇଟାକୁ କେମିତି ଆପଣ ମ୍ୟାଚ୍ କରିବେ। ଯଦି ଆପଣ କୁର୍ତ୍ତି ପ୍ଲେନ୍ ବାଲା ଚୁଜ୍ କରୁଛନ୍ତି, ତାହେଲେ ଆପଣ ଲେଗିନ୍ସ ପ୍ରିଣ୍ଟେଡ୍ ବାଲା ଚଏସ୍ କରନ୍ତୁ। ଯଦି ପ୍ରିଣ୍ଟେଡ୍ ବାଲା କୁର୍ତ୍ତି ଆପଣ ୟୁଜ୍ କରୁଛନ୍ତି, ତାହେଲେ
ପ୍ଲେନ୍ ବାଲା ଆମର ଲେଗିନ୍ସ ୟୁଜ୍ କରନ୍ତୁ। ନାହିଁ ତ ଯଦି କୁର୍ତ୍ତୀ ଲେଗିନ୍ସ ଦୁଇଟା ଯାକ ଆପଣଙ୍କର ପ୍ଲେନ୍ ହେଲା, ତାହେଲେ ଆପଣ ଦୁପଟାଟା ଯଦି ୟୁଜ୍ କରୁଛନ୍ତି ଦୁପଟା, ତାହେଲେ ପ୍ରିଣ୍ଟର ୟୁଜ୍ କରନ୍ତୁ। ତ ସବୁବେଳେ ଆପଣ ଆକୁ ଧ୍ୟାନରେ ରଖିବେ, ପ୍ରିଣ୍ଟ ସାଙ୍ଗରେ ପ୍ଲେନ୍କୁ ମ୍ୟାଚ୍ କରିବେ। ପ୍ରିଣ୍ଟ ପ୍ରିଣ୍ଟ ଲୋକ ପିନ୍ଧୁଛନ୍ତି କିନ୍ତୁ ସେତେ ଷ୍ଟାଇଲିଶ୍ ଲାଗେନି। ସବୁବେଳେ ପ୍ରିଣ୍ଟକୁ ପ୍ଲେନ୍ ସାଙ୍ଗରେ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିବେ, କାରଣ ପ୍ରିଣ୍ଟ ପ୍ରିଣ୍ଟ ଦୁଇଟା ଯାକ ପ୍ରିଣ୍ଟ ମାନି ନିଅନ୍ତୁ, ଆପଣଙ୍କର ଲେଗିନ୍ସ ବି ପ୍ରିଣ୍ଟ, କୁର୍ତ୍ତୀ ବି ପ୍ରିଣ୍ଟ, ତ ଆପଣ କୁର୍ତ୍ତୀର ଲୁକ୍ଟା ପଳାଏ ବା ଲେଗିନ୍ସର କିଛି ଭ୍ୟାଲ୍ୟୁ ରହିବନି। ତ ଆପଣ ପ୍ଲେନ୍ ସହ ସବୁବେଳେ ପ୍ରିଣ୍ଟେଡ଼କୁ ୟୁଜ୍ କରିବେ। ମ୍ୟାକ୍ସିମମ୍ ଲୋକ ଦେଖିବେ ଅପ୍ ଡାଉନ୍ ବାଲା ଯେଉଁ କୁର୍ତ୍ତୀ ପିନ୍ଧିଥିବେ, ତ ସେଥିରେ ସେମାନେ ପ୍ରିଣ୍ଟେଡ଼ ବାଲା ଲେଗିନ୍ସ ୟୁଜ୍ କରିଥାନ୍ତି। ତ ଏଇଟା ବହୁତ ହି ଭଲ ଗୋଟେ ଲୁକ୍ ଦିଏ। ଚାଲନ୍ତୁ ଦେଖିବା କୁର୍ତ୍ତୀ ଆଉ ଲେଗିନ୍ସର କିଛି ଇମେଜ, ଆପଣଙ୍କୁ କିଛି ଆଇଡ଼ିଆ ମିଳିଯାଇପାରିବ। ଇଏ ଥିଲା କୁର୍ତ୍ତୀ ଆଉ ଲେଗିନ୍ସର କିଛି ମ୍ୟାଚିଂ। ଆଶା କରୁଛି ଆପଣଙ୍କୁ ଟିକେ ଆଇଡ଼ିଆ ମିଳିଯାଇଥିବ। ଆପଣ ବେସିକାଲି କିଛି କଲର୍ର ଲେଗିନ୍ସ ନେଇକି ରଖନ୍ତୁ, ଯେଉଁଟାକି ହ୍ୱାଇଟ୍, ବ୍ଲାକ୍, ପିଙ୍କ୍, ଆମର ବ୍ଲୁ ଆଉ ରେଡ୍, ଏତିକି ରଖନ୍ତୁ। ପ୍ରାୟତଃ ମ୍ୟାକ୍ସିମମ୍ କୁର୍ତ୍ତୀ ସାଙ୍ଗରେ ଇଏ ମ୍ୟାଚ୍ କରିଯିବ। ଏଇ ଚାରିଟା କି ପାଞ୍ଚଟା ଯେଉଁ ରହିଲା ଆମର କଲର୍, ଯେଉଁଗୁଡ଼ାକ ବେସିକ୍ କଲର୍, ଆମର ପ୍ରାୟତଃ ସବୁ ଡ୍ରେସେସ୍ ସାଙ୍ଗରେ ଆପଣ ଯେଉଁ ଆମର ୟୁଜ୍ ହେଉଛି ହ୍ୱାଇଟ୍, ବ୍ଲାକ୍, ଗ୍ରୀନ୍, ପିଙ୍କ୍, ବ୍ଲୁ, ଏମିତି ଆପଣ ଏଇଟା ଯେଉଁ ମିଳୁଛି କମ୍ବୋ, ଲେଗିନ୍ସର କମ୍ବୋ ଟିକେ କମ୍ ରେଟ୍ରେ ଆପଣ ପାଇଯାଇପାରିବେ, ଆକୁ ଆପଣ ପର୍ଚେସ୍ କରିନିଅନ୍ତୁ। ତ ଆପଣ ସବୁ କୁର୍ତ୍ତୀ ସହ ମ୍ୟାଚ୍ କରିକି ପିନ୍ଧିପାରିବେ। ତ ଇଏ ଥିଲା ଆଜିର କୁର୍ତ୍ତୀ ବିଷୟରେ କିଛି ଆଇଡ଼ିଆ। ଆପଣଙ୍କୁ କେଉଁ କୁର୍ତ୍ତୀ ସାଙ୍ଗରେ କେମିତି କଲର୍ର ଲେଗିନ୍ସ ଭଲ ଲାଗେ ମୋତେ କମେଣ୍ଟ କରିକି ଜଣାଇବେ। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆହୁରି ଆସିବି ନୂଆ ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।